ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଯାହାପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଭକ୍ତ ଏବଂ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଲାଗିଛି। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଯେଉଁ ଭକ୍ତମାନେ ରହିଛନ୍ତି, ଯାହା ସୂଚନା ଦେଉଥିଲେ କମିଟି ତରଫରୁ ଯେ ରାତି 12ଟାରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ସକାଳୁ ଆସି ଯେଉଁ ପାଖ ନିକଟସ୍ଥ ଯେଉଁ ନଦୀ ଗୁଡ଼ିକ ରହିଛି, ନଦୀ ଗୁଡ଼ିକରୁ ଜଳଭାର ଆଣି ଜଳାଭିଷେକ କରୁଛନ୍ତି। ଏବଂ ଗୋଟେ ମତ ରହିଛି ଯେ ଏଇ ଶ୍ରାବଣ ମାସରେ ଯଦି ଶିବଙ୍କ ମୁଣ୍ଡରେ ପାଣି ଢଳାଯାଏ, ତେବେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୋଇଥାଏ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ। ଏବଂ କିଛି ଭକ୍ତ ଆଉ କାଉଡ଼ିଆ ମଧ୍ୟ ରହିଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେଉଁଠୁ ଆସିଥିଲେ? ଚାନ୍ଦବାଲରୁ ଆସିଛୁ। ଠାକୁରଙ୍କ ପାଖରେ ପହଞ୍ଚିଲେ, କେତେ ଭକ୍ତି ଅଛି ଠାକୁରଙ୍କ ଉପରେ, କେତେ ବିଶ୍ୱାସ ରହିଛି? ଭକ୍ତି ନଥିଲେ ତ ଭଗବାନ ଆଜି ଆମକୁ ଏଠି ଆଣି ପହଞ୍ଚେଇ ନଥାନ୍ତେ। ଭକ୍ତିର, ଭଗବାନଙ୍କ ଭକ୍ତିରେ ଆମେ ଏଠି ଆସି ପହଞ୍ଚୁ ଆଉ ଭଗବାନ ଡାକୁଛୁ। ଆମେ ଯେତିକି ଆମେ ତାଙ୍କ ପାଖକୁ ଆଶା ରଖିକି ଆସିଛୁ, ଆମ ଆଶାଟା ପୂରଣ କରନ୍ତୁ ଆଉ ସମସ୍ତ ଭକ୍ତମାନଙ୍କର ଆଶା ପୂର୍ଣ୍ଣ କରନ୍ତୁ, ଏତିକି ମୋ ପାଖରେ ପ୍ରାର୍ଥନା ମୁଁ କରୁଛି ଭଗବାନଙ୍କ। ଆସୁଥିଲେ, ନିହାତି କଷ୍ଟ ତ ହେଉଥିବ? ନିହାତି ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ରାସ୍ତା ଗୁଡ଼ିକ ବହୁତ ମାନେ ଖାଲ ଢିପରେ ପରିପୂର୍ଣ୍ଣ। ସେସବୁକୁ ଭଗବାନଙ୍କୁ ଆଖି ଆଗରେ ରଖି ସେସବୁକୁ ସମାନ କରିକି ଆମେ ଆସି ଆଜି ଭଗବାନଙ୍କୁ ଦର୍ଶନ କଲୁ। ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କୁ ଡାକୁଛୁ ସବୁବେଳେ ଆମକୁ ଏମିତି ଭଲରେ ରଖନ୍ତୁ। ଭକ୍ତଙ୍କର କଷ୍ଟ ଭଗବାନ ସହିପାରନ୍ତି ନାହିଁ। କେତେ ସମୟ ହେଲା ଲାଇନରେ ଛିଡ଼ା ହେଲେଣି? ହେଲାଣି, ବହୁତ ସମୟ ହେଲାଣି, 45 ମିନିଟ୍ ହେଲାଣି ଆମେ ଠିଆ ହେଲୁଣି। ଆଉ ଅଳ୍ପ ସମୟ ରହିଲା, ଆମେ ଦର୍ଶନ କରିବୁ, ଆମେ ଘରକୁ ପୁଣି ଯିବୁ। ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନେ ରହିଛନ୍ତି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ଧାଡ଼ିରେ ଛିଡ଼ା ହେବା ପରେ ଠାକୁରଙ୍କର ଟିକେ ଦର୍ଶନ କରିବେ, ଠାକୁରଙ୍କୁ ସ୍ପର୍ଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଲମ୍ବା ଲମ୍ବା ଧାଡ଼ିରେ ମଧ୍ୟ ଭକ୍ତମାନେ ଛିଡ଼ା ହେଉଛନ୍ତି। ଆଉ ମଧ୍ୟ କିଛି ଭକ୍ତ ରହିଛନ୍ତି। ଆସିଥିଲେ? ଆମ ଘର ଜାମୁଗଡ଼ିଆ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛୁ। ପାଣି କୋଉଠୁ ଉଠେଇଲେ? ଏବଂ ପାଣି ଉଠେଇଲୁ ଏଇ ପାଖରୁ, 8 ମିନିଟ୍ ଦୂରରୁ ଉଠେଇଲୁ। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି, ତ ଆସିଛୁ। ଆଉ ସବୁଠାରେ ଠାକୁରଙ୍କୁ ଆଖିରେ ଦେଖନ୍ତି, କିନ୍ତୁ ଏଠି ସ୍ପର୍ଶ କରି ଠାକୁରଙ୍କୁ ଅନୁଭବ କରିବେ, ସେଥିପାଇଁ ତ ଭାବନା ରହିଛି। ହଁ, ସେମିତି ଆସି ସେଥିପାଇଁ ଆସିଛୁ। ଆଉ ମହାଦେବ କି ଜୟ, ହର ହର ମହାଦେବ କି। ଓମ୍ ଲାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାସୁଦାୟ ଦିଗ ମହାଦେବ ଶିବାୟ। ପ୍ରଭୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁ, ହର ହର ମହାଦେବ କି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଭକ୍ତ ରହିଛନ୍ତି ସେମାନଙ୍କ ମୁହଁରେ ଯେଉଁ ଶିବଙ୍କର ମନ୍ତ୍ର ମଧ୍ୟ ଶୋଭା ପାଉଛି। ଏବଂ ସେ ଭକ୍ତମାନଙ୍କ ମନରେ ଗୋଟେ ପ୍ରକାର କଥା ରହିଛି ଯେ ସବୁଠାରେ ଠାକୁରଙ୍କୁ ସେମାନେ ଦର୍ଶନ କରନ୍ତି, କିନ୍ତୁ ଏଇଠାରେ ଠାକୁରଙ୍କୁ ସିଏ ସ୍ପର୍ଶ କରିବେ ଏବଂ ତାଙ୍କର ଯେଉଁ ମନୋବାଞ୍ଛା ରହିଛି ସେ ମନୋବାଞ୍ଛା ପୂରଣ କରିବେ ବୋଲି ଗୋଟେ ପ୍ରକାର ମନରେ ଆଶା ବାନ୍ଧିଛନ୍ତି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ମନରେ ଗୋଟିଏ ପ୍ରକାର ଆଶା ରହିଛି ଯେ ଠାକୁରଙ୍କ ନିକଟରୁ ଦର୍ଶନ କରିବେ, ଠାକୁରଙ୍କୁ ଛୁଇଁବେ। ଏବଂ ଯେଉଁ ଭକ୍ତମାନେ ଲମ୍ବା ଲମ୍ବା ଧାଡ଼ିରେ ଦୀର୍ଘ ଦୀର୍ଘ ସମୟ ଛିଡ଼ା ହେଉଛନ୍ତି, କିନ୍ତୁ ମନରେ ଭାବନା ରହିଛି ଯେ ଠାକୁରଙ୍କ ପାଖରେ ପହଞ୍ଚିଲେ ବା ତାଙ୍କର ଯେତେ କଷ୍ଟ ଅଛି ସେସବୁ ଠାକୁର ଦୂର କରୁଛନ୍ତି। ଏବଂ ଯେଉଁ ମନ୍ଦିରର ପୂଜକ ରହିଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ନିହାତି ଭାବରେ କ'ଣ କହିବେ, ଆଜି କେତେ ଭକ୍ତଙ୍କର ଭିଡ଼ ରହିଛି? ଦ୍ୱିତୀୟ ସୋମବାର, ଭକ୍ତମାନଙ୍କର କେତେ ଭିଡ଼ ରହିଛି? ପ୍ରବଳ ଲୋକ ଭିଡ଼ ଅଛି। ରାତି 12ଟା ପାଖରୁ ପୂଜା ଆରମ୍ଭ ହୋଇଛି। ଉପରେ ଠାକୁର ନୀତିକାନ୍ତି ପୂଜା 5:30ରେ ଆରମ୍ଭ ହେଇଛି। ନୀତି ନୈମିତିକ ପୂଜା ଯେମିତି ହୁଏ ସେମିତି ହେଇଛି। ସ୍ୱତନ୍ତ୍ର ଭାବରେ ହୋମ ହେରିକା କିଛି ପୂଜା ବିଧି ବାକି ଅଛି। ଆଉ ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ପାଣି ଢାଳି ଅଣ୍ଡାଳି ଦେଖୁଛନ୍ତି। କିନ୍ତୁ ଏଠି ତ ଲିଙ୍ଗ ଦେଖାଯାଆନ୍ତିନି, ଯିଏ ଆସିବେ ପରମବ୍ରହ୍ମକୁ ହାତ ମାରିକି ଦେଖି ଯାଆନ୍ତି। ଏ ବର୍ଷ ପାଣି ବେଶୀ ହେଇନି, ଭଲ ଭାବରେ ଭକ୍ତମାନେ ଦେଖି ଯାଉଛନ୍ତି। ପବିତ୍ର ଶ୍ରାବଣ ମାସ, କ'ଣ ଏମିତି ରହିଛି ଯେ ଶ୍ରାବଣ ମାସରେ ପାଣି ଢାଳିଲେ ଶିବଙ୍କ ପାଖରେ ଅଧିକ? ନିଜର ମନର ଯାହା କିଛି ଅଛି ଭାବନା କରିକି ଜଗତ ଶାନ୍ତି କରିବା ପାଇଁ ଲୋକମାନେ ଆସି ତାଙ୍କ ଭକ୍ତ ଭାବରେ ପାଣି ଢାଳୁଛନ୍ତି ପବିତ୍ର ଶ୍ରାବଣ ମାସ। ଆଉ ସେ ହିସାବରେ ପ୍ରଭୁଙ୍କୁ ଆସି ତାଙ୍କ ନିଜ ଭକ୍ତ ହିସାବରେ କରୁଛନ୍ତି। ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ପୂଜକ ଯିଏ ଥିଲେ ସେ କହୁଥିଲେ ଯେ ପବିତ୍ର ଶ୍ରାବଣ ମାସରେ ଯେମିତି ଶିବଙ୍କ ଉପରେ ପାଣି ଢାଳିଲେ ଶିବଙ୍କ ଯେଉଁ ଭକ୍ତମାନେ ମନସ୍କାମନା ରଖୁଛନ୍ତି ବା ଯାହା ମନୋବାଞ୍ଛା ରଖୁଛନ୍ତି ସେସବୁ ପୂରଣ ହୋଇଥାଏ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମଧ୍ୟ ପୋଲିସମାନେ ମୁତୟନ ରହିଛନ୍ତି ଏବଂ ଯେଉଁ କମିଟି ରହିଛନ୍ତି, ପଞ୍ଚଲିଙ୍ଗେଶ୍ୱର କମିଟି ମଧ୍ୟ ସବୁ ପ୍ରକାର ଯାତ୍ରୀମାନଙ୍କର ଏବଂ ଭକ୍ତମାନଙ୍କର, ଯେଉଁ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ସୁରକ୍ଷା ପାଇଁ ସବୁକିଛି ଯୋଗାଇ ଦେଇଛନ୍ତି। ନୀଳଗିରି, ଦିଲ୍ଲୀପ ସ୍ୱାଇଁ, କନକ ନ୍ୟୁଜ୍।